ନମସ୍କାର, ମୁଁ ଡକ୍ଟର ବିଶ୍ୱଜିତ ମହାପାତ୍ର, କାର୍ଡ଼ିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜନ, ମଣିପାଲ ହସ୍ପିଟାଲ ଭୁବନେଶ୍ୱର। ସେପ୍ଟେମ୍ବର 29 ତାରିଖ ପ୍ରତିବର୍ଷ ଆମେ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃଦୟ ଦିବସ ବୋଲି ପାଳନ କରିଥାଉ। ଆଉ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖ ପାଇଁ ଜେନିଭା ସ୍ଥିତ ୱାର୍ଲଡ ହାର୍ଟ ଫେଡେରେସନ୍ ଗୋଟିଏ ବାର୍ତ୍ତା ଦେଇଥାନ୍ତି। ଆଉ ଏଇ ବର୍ଷର 2024 ମସିହାର ବାର୍ତ୍ତାଟି ହେଉଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍, ଯାହାର ମାନେ ହେଉଛି ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ କରିବା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ଯେମିତି ସେମାନେ ନିଜର ହାର୍ଟର ଉପଯୁକ୍ତ ଯତ୍ନ ନେଇପାରିବେ। ହାର୍ଟର ଉପଯୁକ୍ତ ଯତ୍ନ ଆମେ କେମିତି ନେଇପାରିବା? ଆମେ ପ୍ରଥମତଃ ନିଜର ଖାଦ୍ୟପେୟରେ ପରିବର୍ତ୍ତନ କରିବା, ଯଥା ଆମେ ଅଧିକ ପରିମାଣରେ ଫଳ ଏବଂ ସବୁଜ ପନିପରିବା ଖାଦ୍ୟରେ ଆଡ଼୍ କରିବା, ଏବଂ ଖାଦ୍ୟରୁ ଅଧିକ ପରିମାଣରେ ତେଲ, ଅଧିକ ପରିମାଣରେ ଘିଅ, ଅତ୍ୟଧିକ ପରିମାଣରେ ଚିନି, ଲୁଣ, ମଇଦା ଏଗୁଡ଼ିକୁ ସବୁ ବାଦ୍ ଦେବା। ୟା ଛଡ଼ା ଆମେ ଶରୀରକୁ ସବୁବେଳେ ଚଳଚଞ୍ଚଳ ରଖିବା, ଆଳସ୍ୟପରାୟଣ ହେବା ନାହିଁ, କୌଣସି ନା କୌଣସି ପ୍ରକାର ଗୋଟେ ଏକ୍ସରସାଇଜ୍ କିମ୍ବା ୟୋଗା ଇତ୍ୟାଦି କରିବା, ଯାହାଦ୍ୱାରା କି ଆମେ ଶରୀରକୁ ସବୁବେଳେ ଚଳଚଞ୍ଚଳ ରଖିପାରିବା। ମନ ହେଉଛି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ। ମନକୁ ସବୁବେଳେ ପ୍ରଫୁଲ୍ଲ ରଖିବା, ଅବସାଦଗ୍ରସ୍ତ ହେବା ନାହିଁ, କୌଣସି ବିଷୟରେ ଅଧିକ ଚିନ୍ତା କରିବା ନାହିଁ, ଏବଂ ସବୁବେଳେ ମନକୁ ପ୍ରଫୁଲ୍ଲ ରଖିବା, ଏହାଦ୍ୱାରା ଆମେ ଆମର ହାର୍ଟକୁ ସୁସ୍ଥ ରଖିପାରିବା। ଏବଂ ଏହା ଛଡ଼ା ଯଦି ଆପଣଙ୍କର ଡାଇବେଟିସ୍ କିମ୍ବା ହାଇ ବ୍ଲଡ଼ ପ୍ରେସର ଇତ୍ୟାଦି ଏହିସବୁ ପ୍ରକାର କିମ୍ବା ଥାଇରଏଡ଼୍ ଏସବୁ ପ୍ରକାର ଜିନିଷ ଥାଏ, ତାହେଲେ ଆମେ ଏହାକୁ ପ୍ରତିବର୍ଷ ଅନ୍ତତଃ ପକ୍ଷରେ ଥରେ ଏଗୁଡ଼ିକ ସବୁ ଯାଞ୍ଚ କରାଇବା ଏବଂ ଏହାର ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଉଚିତ, ଯାହାଦ୍ୱାରା କି ଆମେ ଏହିସବୁ ପ୍ରକାରର ଯେଉଁଗୁଡ଼ାକ ହାର୍ଟ ରୋଗ ପାଇଁ ଯେଉଁ ସବୁ ରିସ୍କ ଫ୍ୟାକ୍ଟର ଏଗୁଡ଼ିକ ସବୁ, ଏହାଠାରୁ ଆମେ ଯେମିତି ଦୂରେଇ ରହିବା। ତ ଏହିସବୁ ଜିନିଷ କରିବା ଦ୍ୱାରା ଆମେ ଆମର ହାର୍ଟକୁ ସୁସ୍ଥ ରଖିପାରିବା, ଏବଂ ଆମର ୱାର୍ଲଡ ହାର୍ଟ ଡେ ଅବସରରେ ସେପ୍ଟେମ୍ବର 29 ତାରିଖ ୱାର୍ଲଡ ହାର୍ଟ ଡେ ଅବସରରେ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଆମେ ନିଜର ହାର୍ଟକୁ ସୁସ୍ଥ ରଖିପାରିବା ପାଇଁ ଚେଷ୍ଟା କରିବା, ଏବଂ ଏହି ବାର୍ତ୍ତାଟିକୁ ଆମର ସମାଜ, ଆମର ପରିବାରବର୍ଗ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚାଇବାକୁ ଚେଷ୍ଟା କରିବା। ଧନ୍ୟବାଦ।